ରାଜ୍ୟରେ ଚାଲିଛି ନିର୍ବାଚନୀ ମାହୁଲ। ଚାରୋଟି ପର୍ଯ୍ୟାୟ ନିର୍ବାଚନରୁ ତିନୋଟି ପର୍ଯ୍ୟାୟ ନିର୍ବାଚନ ସରିସାରିଛି, ଆଉ ଗୋଟିଏ ପର୍ଯ୍ୟାୟ ନିର୍ବାଚନ ବାକି ରହିଛି, ଯାହା ଆସନ୍ତା ଏକ ତାରିଖରେ ଅନୁଷ୍ଠିତ ହେବ। କିନ୍ତୁ କଥା ହେଉଛି, ତିନୋଟି ପର୍ଯ୍ୟାୟ ନିର୍ବାଚନ ସରିଯାଇଥିବା ବେଳେ କିଏ କେତୋଟି ସିଟ୍ରେ ଜିତୁଛି ତାକୁ ନେଇ ଆରମ୍ଭ ହୋଇଯାଇଛି ଅଙ୍କ କଷା। ଆଉ ବିଜେଡ଼ି ଦୃଢ଼ୋକ୍ତି ପ୍ରକାଶ କରୁଛି, ତିନୋଟି ପର୍ଯ୍ୟାୟ ନିର୍ବାଚନ ଶେଷ ସୁଦ୍ଧା ସଂଖ୍ୟାଗରିଷ୍ଠତା ହାସଲ କରିସାରିଲାଣି ଦଳ, ଅର୍ଥାତ୍ 75ରୁ ଅଧିକ ସିଟ୍ ଦଳ ଜିତିସାରିଲାଣି। ବିଜେପି କହୁଛି ଆସନ୍ତା 4 ତାରିଖରେ ଦଳ ସରକାର ଗଠନ କରିବ। 24 ବର୍ଷ ଯେଉଁ ବିଜେଡି ସରକାର 25 ବର୍ଷ ହେବ ଶାସନ କରୁଛି, ସେ ତାଙ୍କୁ ମାତ୍ ଦେବେ। ଆଉ କଂଗ୍ରେସ କଥା ନ କହିବା ହିଁ ଭଲ, କଂଗ୍ରେସର ପରଫର୍ମାନ୍ସ ଅତ୍ୟଧିକ ନୈରାଶ୍ୟଜନକ ରହିଛି। ତେବେ ଦର୍ଶକ ବନ୍ଧୁ, କିଏ କେତୋଟି ସିଟ୍ରେ ଜିତୁଛି ଆସନ୍ତୁ ଦେଖିବା ଏକ ସ୍ୱତନ୍ତ୍ର ରିପୋର୍ଟ। 6 ଲୋକସଭା ଏବଂ 42 ବିଧାନସଭା ଆସନରେ ମତଦାନ ବାକି ଅଛି। ଚତୁର୍ଥ ପର୍ଯ୍ୟାୟ ମତଦାନ ପୂର୍ବରୁ ଶେଷ ହୋଇଥିବା 3 ପର୍ଯ୍ୟାୟରେ କିଏ କେତେ ଆସନ ହାତେଇଲାଣି ତାକୁ ନେଇ ଆରମ୍ଭ ହୋଇଛି ଜୋରଦାର ବୟାନବାଜି। ବିଜେଡି ଓ ବିଜେପି ସରକାର ଗଢ଼ିବେ ବୋଲି ଦାବି କରୁଛନ୍ତି। ଏହାରି ଭିତରେ ଉଭୟ ବିଜେଡି ଓ ବିଜେପି କେତେ ଲେଖାଏଁ ଆସନ ଜିତିବେ ବୋଲି ଦାବି କରିଛନ୍ତି। ତେବେ ଆଜି ବିଜେଡି ନେତା ବିକେ ପାଣ୍ଡିଆନ ଦାବି କରିଛନ୍ତି ଯେ ତୃତୀୟ ପର୍ଯ୍ୟାୟ ସୁଦ୍ଧା ସଂଖ୍ୟାଗରିଷ୍ଠତା ହାସଲ କରିସାରିଛି ବିଜେଡି। ପାଣ୍ଡିଆନ ଦାବି କରିଛନ୍ତି ଯେ ବିଜେଡି 80-85% ଆସନରେ ବିଜୟ ହେଉଛି। ମୁଁ ସଂଖ୍ୟାରେ ଯିବି ନାହିଁ, ମୁଁ କହିପାରିବି ଯେ ଆମେ ରାଜ୍ୟରେ 80-85% ଆସନରେ ବିଜୟ ହେଉଛୁ ଏବଂ ତୃତୀୟ ପର୍ଯ୍ୟାୟ ନିର୍ବାଚନ ସୁଦ୍ଧା ଆମେ ସଂଖ୍ୟାଗରିଷ୍ଠତା ହାସଲ କରିସାରିଛୁ। ରାଜ୍ୟରେ 4 ରାଉଣ୍ଡ ମତଦାନ ସରିବା ପରେ ବିଜେଡି ଅଧିକ ସଂଖ୍ୟାଗରିଷ୍ଠତା ହାସଲ କରିବ ବୋଲି ସେ ଗଣମାଧ୍ୟମକୁ କହିଛନ୍ତି। ସେହିପରି ରାଜ୍ୟ ବିଜେପିର ପୂର୍ବତନ ସଭାପତି କେବି ସିଂ ଦେଓ କହିଛନ୍ତି, ରାଜ୍ୟରେ ଦଳ 2/3 ଆସନ ହାତେଇବାକୁ ଯାଉଛି। ଦଳ ଭଲ ପ୍ରଦର୍ଶନ କରୁଛି, ଜୁନ୍ 4 ବିଜେପି ରାଜ୍ୟରେ ସରକାର ଗଢ଼ିବ ଦଳ। ଏହାପରେ ସେ କହିଛନ୍ତି, ଜୁନ୍ 4 ରାଜ୍ୟରେ ସରକାର ଗଢ଼ିବା ପରେ ଗତ 25 ମଧ୍ୟରେ ଗଠିତ 24 ତଦନ୍ତ କମିଶନଙ୍କ ରିପୋର୍ଟ ତାଙ୍କ ଦଳ ସାର୍ବଜନୀନ କରିବ। ଚଳିତ ନିର୍ବାଚନରେ ବିଜେପି ବହୁମତ ହାସଲ କରିବାକୁ ଯାଉଛି। ଓଡ଼ିଶାରେ ନିର୍ବାଚନ ପ୍ରଚାର ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଥିବା ସମସ୍ତ ପ୍ରତିଶ୍ରୁତିକୁ ଦଳ ପୂରଣ କରିବ। ପ୍ରଧାନମନ୍ତ୍ରୀଙ୍କ ପ୍ରତିଶ୍ରୁତି ଅନୁଯାୟୀ ଆମ ସରକାର ପୁରୀ ଜଗନ୍ନାଥ ମନ୍ଦିରର ରତ୍ନଭଣ୍ଡାର ଖୋଲିବେ ଏବଂ ସରକାର ଗଠନ ହେବାର 3 ମଧ୍ୟରେ ଏହାର ବିଷୟବସ୍ତୁ ପ୍ରକାଶ କରିବେ। ବିଜେଡି ଶାସନକାଳରେ ହୋଇଥିବା ସମସ୍ତ ଦୁର୍ନୀତିର ପର୍ଦ୍ଦାଫାଶ ବିଜେପି କରିବ ବୋଲି କେବି ସିଂ ଦେଓ କହିଥିଲେ। ତେବେ କଂଗ୍ରେସ ପ୍ରତିକ୍ରିୟାରେ ଏହାକୁ ନେଇ ମିଳିପାରିନାହିଁ, କିନ୍ତୁ ଦଳ ଭଲ ପ୍ରଦର୍ଶନ କରିବ ବୋଲି ଦାବି କରୁଛି। ଜଟଣୀର ବିଧାୟକ ତଥା ପୂର୍ବତନ କଂଗ୍ରେସ ନେତା ସୁରେଶ ଚନ୍ଦ୍ର ରାଉତରାୟ କହିଛନ୍ତି, 90-95 ଆସନରେ ବିଜେଡି ଜିତିବ। ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ, ସେ 9 ଶପଥ ଗ୍ରହଣ କରିବେ। ଓଡ଼ିଶାରେ ବିଜେଡି 1, ବିଜେପି 2, କଂଗ୍ରେସ 3 ସ୍ଥାନରେ ରହିବ ବୋଲି ସୁର ଦାବି କରିଛନ୍ତି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।